ମୋ 20 କିଲୋ ଚାଉଳ ପଇସା ଦବ 200 ଟଙ୍କା ଚାଉଳ ତୁମେ 200 ଟଙ୍କା ଦବ କେନେ ଭଲସେ କୁହ ଏବେ 55 କିଲୋ ଚାଉଳ ଦବ ନା 50 କିଲୋ କେନେ 50 କିଲୋ କେନେ 50 କିଲୋ କେନେ ସମସ୍ତେ ଦେଖ ଇଏ ଆମ ପଇସା କିନ୍ତୁ ସୋସିଆଲ ମିଡିଆର ପ୍ରଭାବ ସମସ୍ୟା ହେଉଛି ସମାଧାନ ସୋସିଆଲ ମିଡିଆରେ ଲେଖିପାଇଲେ ନିଜର ହକ୍ ଦର୍ଶକ ବନ୍ଧୁ ଆଜିକାଲି ଆମେ ସମସ୍ତେ ସୋସିଆଲ ମିଡିଆ ସହ ଜଡ଼ିତ କିଏ ଏହାର ସୁଫଳ ନେଉଛି ତ ଆଉ କାହା ପାଇଁ ଏହା ଏକ ଟାଇମ୍ ପାସ୍ ବା ମନୋରଞ୍ଜନର ମାଧ୍ୟମ ପାଲଟିଛି କିନ୍ତୁ ସୋସିଆଲ ମିଡିଆରେ ସମସ୍ୟା ବାବଦରେ ପୋଷ୍ଟ କରିବା ପରେ ସମସ୍ୟାର ସମାଧାନ ହେବାର କଥା ବହୁତ ନଜର ରହିଛି ଆଉ ଜଳେଶ୍ୱର ଅଞ୍ଚଳରେ ନିଜର ହକ୍ ପାଇବାରେ ଅସୁବିଧା ହେଉଥିବା ବେଳେ ଏହାକୁ ସୋସିଆଲ ମିଡିଆରେ ଲେଖି ସୁଫଳ ପାଇଛନ୍ତି ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ସରସ୍ୱତୀ ରାଉଳଙ୍କ ପରିବାର ଅତ୍ୟନ୍ତ ଗରିବ ଘରର ପରିବାର ହୋଇଥିବା ସରସ୍ୱତୀର ଏପରି କାମକୁ ଏବେ ସବୁରି ମହଲରେ ପ୍ରଶଂସା କରାଯାଉଛି ଡିଲରବାଲା ସହିତ ଟିକେ କିଛି ଗଣ୍ଡଗୋଳ ହୋଇଥିଲା ଚାଉଳକୁ ନେଇ ଆଉ ସେ ଗଣ୍ଡଗୋଳ ଆମ ସୋସିଆଲ ମିଡିଆରେ ମୁଁ ଛାଡ଼ିଦେଲି ଆଉ ସେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମୋତେ ତାର ସମାଧାନ ମିଳିଛି ମୋତେ ଗଣ୍ଡଗୋଳ ସମାଧାନ କରିଛନ୍ତି ଡିଲରବାଲା ଆମ ଘରକୁ ଆସିକି ସେ ସମାଧାନ କରିଛନ୍ତି ଚାଉଳରେ ଟିକେ ଦେବା ପାଇଁ ଅସୁବିଧା ହେଉଥିଲା ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆମକୁ ଦେଉନଥିଲେ ତ ମୁଁ ସେଇଟା ସୋସିଆଲ ମିଡିଆରେ ଛାଡ଼ିଥିଲି ବୋଲି ସୋସିଆଲ ମିଡିଆ ସାହାଯ୍ୟରେ ମୁଁ ତାର ସୁଫଳ ପାଇଛି ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ପଞ୍ଚାନନ ରାଉଳଙ୍କ ଗରିବ ପରିବାର 5 ଜଣ ଝିଅ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଏହି ପରିବାର ଗୁପଚୁପ ବେପାର କରି ନିଜର ଗୁଜୁରାଣ ମେଣ୍ଟେଇ ଆସୁଥିବା ବେଳେ ସରକାରୀ ସହାୟତା କହିଲେ କେବଳ ଅନ୍ତର୍ଦୟ କାର୍ଡ ମାଧ୍ୟମରେ ମାସକୁ 35 କେଜି ଚାଉଳ ସାହା ଭରସା ତେବେ ଗତ 3 ମାସ ଧରି ରାସନ ସାମଗ୍ରୀ ମିଳୁନଥିବାରୁ ବୃଦ୍ଧ ପଞ୍ଚାନନ ଏବଂ ତାଙ୍କର ସାନ ଝିଅ ସରସ୍ୱତୀ ବାରମ୍ବାର ଡିଲର ନିକଟରେ ଅଭିଯୋଗ କରି ଆସୁଥିଲେ ଏହାକୁ ନେଇ ଡିଲର ଚାଉଳ ଦିଆଯିବନି ବୋଲି କହିବା ସହ ନାଲି ଆଖି ଦେଖାଉଥିଲେ ଝିଅ ସରସ୍ୱତୀ 2 ଦିନ ତଳେ ସୋସିଆଲ ମିଡିଆରେ ଡିଲର କାରନାମାକୁ ନେଇ ରେକର୍ଡ କରି ଫେସବୁକ୍ରେ ଅପଲୋଡ କରିଥିଲେ ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ସକାଳ ସମୟରେ ଡିଲର ହିତାଧିକାରୀଙ୍କ ଘରକୁ ଯାଇ ବକେୟା ଥିବା 3 ମାସର ଚାଉଳ ପ୍ରଦାନ କରିଛନ୍ତି ଖାଇବା ଲୋକ 80% ଖାଇବା ଲୋକ ଏଠି ସେପଟେ ଏହାକୁ ନେଇ ଝିଅ ସରସ୍ୱତୀ ରାଉଳ ବହୁତ ଖୁସି ହୋଇଥିବା ବେଳେ ବାପାଙ୍କୁ ଏକ ଆବାସ ଘର ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍